सुंदरगढ़ जिलार एनटीपीसी कोविड हॉस्पिटल रे रोगी चिकित्सा को नहीं थाना रे अभियोग आपत्तिजनक फोटो पोस्ट नहीं थाना रो द्वारस्थ हेले महिला सप्ताहांत शटडाउन समय रे नियरा दृश्य मांकड़ को खाइबा को देले पुलिस कर्मी हाथीवारी थाना अंचल रे ओलटिला बस अल्पके बटिले चालक ओ खला सप्ताहांत शटडाउन समय रे अमानिया को जांच एवं मास्क बंटन कोविड संक्रमण संख्या दिनकू दिन सुंदरगढ़ जिले में बढ़िवारे लगी मृत्यु संख्या मध्य जिले में बढ़िवारे लगी समय सुंदरगढ़ जिला सदर महकुमा स्थित एनटीपीसी कोविड हॉस्पिटल रो आसी एक लोमो टांकुराई देवा घटना सुंदरगढ़ जिलार एनटीपीसी कोविड हॉस्पिटल रे एप्रिल 19 तारीख रे जने कोविड संक्रमित भर्ती होइथिले एवं तांकर मृत्यु गत 24 तारीख रे होइथिला किंतु विडंबना हेउछि घर लोकंकु रोगी संपर्क रे कोनोसी प्रकार सूचना न देई 24 तारीख रे ही मृतदेहर दाह संस्कार करा जाइथिला पांच दिन धरी रोगींकु परिवार पक्षरु तांक पई खाद्य आसुथिला किंतु हॉस्पिटल कर्तृपक्ष परिवारंकु कोनोसी सूचना देउनथिले 29 तारीख दिन मृतकंक भाई रोगींकु देखा करिवा पई कहिबा समय रे तांक भाईंकर गत 24 तारीख रे मृत्यु होइतिबा कहिबा सह तांकर दाह संस्कार मध्य होइसारिछि सेभले आउ एक घटना मध्य घटिछि एनटीपीसी मेडिकल रे सूचना मुताबक प्रथमे रोगी निखोज एवं परे मृत्यु होइतिबा सूचना जणे महिलांकु सुंदरगढ़ एनटीपीसी कोविड हॉस्पिटल रे रात्रिरे भर्ती करा जाइथिला एवं सकाळे से निखोज थिबा सूचना दिया जाइथिला परिवार लोकंकु परिवार लोके खोज खबर नेइथिले मध्य कोनोसी सूचना पाइनथिले एवं रात्रिरे ही रोगींकु मृत्यु होइथिला परिवार लोकंकु रोगी निखोज थिबा दर्शाई अपराह्न 2टा समय रे तांकर मृत्यु सूचना दिया जाइथिला कोविड नामरे परिवार लोकंक सह ओ रोगींक सह सुंदरगढ़ एनटीपीसी हॉस्पिटल कर्तृपक्ष खेल खेलुछंती बोली अभियोग करिछंती रोगींक परिवार ए संपर्क रे उच्चस्तरीय तदंत करि आवश्यक पदक्षेप नेबाकू दाबी होईछि हेल एडमिट करा दिथिला मैं फोन ते दिया जेथिला एने कथा भी हेली दादा संगे मोर बड़ दादा आंजे एडमिट करथिनोटा माने सेने कथा भी हेलु से कहला हां ठीक भल अछे कहला ମାନେ ଆମେ କେତେ ରଖିକିନି ଦିଅନି ନା ଆମେ ଯାଉଛୁ କହିଲୁ ସେନୁ ଇନ ଯେନ୍ ଷ୍ଟାଫ୍ ଅଛନ୍ ତାଙ୍କେ କହିଲି ଆମେ କେତେ ଇନ ଥାଇକିନି ଦଉଁ ହେଲେ କିଛି ହେଲେ କେନ୍ତା ଆମେ ଜାଣିବା କହିଲୁ ବୋଲେ ନମ୍ବର ମାଗିଲେ ନମ୍ବର ତ ଦିଆ ହେଇଛି ବୋଲେ ଆମେ ତୁମର ନମ୍ବରରେ ଫୋନ୍ କରମୁ କିଛି ବି କହିଲୁ ହେଲେ ସେନୁ ଫୋନ୍ ଫୋନା କିଛି ନି କରି ହେଲେ ମୁଇଁ ଯେନ୍ ନମ୍ବର ମୋବାଇଲଟା ଦିଆ ହେଇଥିଲା ଦାଦାକେ ତାକେ ଫୋନ୍ କଲୁ 4:00 ଯେ ଆଉ ରିସିଭ୍ ନି ହେଲା ନ ରାତି ବି ରିସିଭ୍ ନି ହେଲା ନ ସକାଳେ ବି ସେନ ମୋତେ ଡାଉଟ୍ ଲାଗିଲା ସେନୁ ଆଇଲି ଇନେ ଇନେ ଆଜି ସବୁ ଖାଦ୍ୟ ଧରିକିନା ଆଇଲି ଦେବି କହିକିନା ଯେତେବେଳେ ଗଲି ବେଡ୍ ନିକେ ମୁସ୍କିଲରେ ପୁରା ପଶିକି ତ ନେଇଦେଲା ବେଲେ ମୁଇଁ କେନ୍ତା କହିକିନା ଜବରଦସ୍ତ ଗଲି ଟିକେ ଦେଖିଲି ବେଡ୍ରେ ନେଇନ ବେଲେ କାହିଁ ଗଲା ବେଲେ ମୁଁ 3 ଘଣ୍ଟା ହେଲା ମୁଇଁ ଖୋଜୁଛେ ନିହା ମିଲା ଏଛେନ୍ ତକ୍ କାହିଁ ଗଲା ଆଇ ମାନେ କହିଥିଲେ ମୁଇଁ ଫୋନ୍ କରି ଜଣା କହିଲେ ଏଖେନ୍ ତକ୍ ନିହା ଜଣାନ୍ କାଁ ହେଲା କାହିଁ ଗଲା ମୁଁ ଖୋଜୁଛେ 3 ଘଣ୍ଟା ହେଲା ନ ନିହା ପାଇଁ ହେଲେ କେନ୍ତା ଏଇଟା ହସ୍ପିଟାଲ ବୋଲେ ସେମାନେ ମାନେ ଏଡମିଟ୍ କରା ହେଲା ପରେ ଖାଲି ସେମାନେ ଅକ୍ସିଜେନ୍ ଦେଇଚାଲି ଆଉ ତାର କିଛି ମାନେ ଆଗିଆ କିଛି ପ୍ରୋସେସ୍ ହିଁ ନି କଲେ ତାପରେ ଅକ୍ସିଜେନ୍ ଦେଲେ ଅକ୍ସିଜେନ୍ ଲେଭେଲ ମାନେ ଇନକ୍ରିଜ୍ ହିଁ ନି କଲା ହେଲେ ଅକ୍ସିଜେନ୍ ଲେଭେଲ ଇନକ୍ରିଜ୍ ନି କରବା ତ ଆମେ ଯେତିକି ବେଲେ କହିଲୁ କି ଆମେ ଅଲଗା ହସ୍ପିଟାଲକେ ରିଫର କରିଦିଅ କହିକିନା ବେଲେ ଇମାନେ କହିଲେ ଆମର ଜେପି ସାଙ୍ଗେ ଟାଏ ଅଫିସେ ଆଉ ଅଲଗା ନେଇ ହେଇପାରେ କିନ୍ତୁ ଜେପି ନେ ଭେଣ୍ଟିଲେଟର ବାଲା ବେଡ୍ ନି ନ କହିଲେ ବୋଲେ ଆମେ କହିଲୁ ଠିକ୍ ଅଛି ଆଡଜଷ୍ଟ ହେଲେ ଆମେ ଅଲଗା ହସ୍ପିଟାଲକେ ଆମେ ନେମୁ ଯେନ୍ତାକି ଫର୍ ଏକ୍ଜାମ୍ପଲ୍ ହେଲା ଶାନ୍ତି ମେମୋରିଆଲ ହେଲା କିମ୍ବା ହାଇଟେକ୍ ହେଲା ଇନେ କେତେ ଆମେ ନେଇପାରମୁ କହିଲୁ ବୋଲେ ଆମେ ହେନ୍ତା କହିଲୁ ବୋଲେ ସେମାନେ କହୁଛନ୍ କାଣା ନା ଯଦି ତୁମେ ଅଲଗା ହସ୍ପିଟାଲକେ ନେବ ହେଲେ ଆମେ ମାନେ ଯେନ୍ ଆମ୍ବୁଲାନ୍ସଟା ଦେଇନି ପାରୁ ମାନେ ଭେଣ୍ଟିଲେଟର ବାଲା ଆମ୍ବୁଲାନ୍ସ ଦେଇନି ପାରୁ ବୋଲେ ପେସେଣ୍ଟ ମାନେ ଏତିକି ସିରିୟସ୍ ଯେ ସେ ବିନା ଭେଣ୍ଟିଲେଟରରେ ସର୍ଭାଇଭ୍ କରି ନିପାରେ ହେଲେ ଇମାନେ ସାର୍ ଯଦି ଇ ଭଳିଆ ପ୍ରୋସେସ୍ରେ ଯଦି ତାଙ୍କ ଟ୍ରିଟମେଣ୍ଟ ଚାଲିଲା ହେଲେ ବୁଝିବା କାଲି 8:30 ମୁର୍ମାର ଡେଥ୍ ହେଇଗଲା ତାଙ୍କର ଡେଥ୍ ହେଇଗଲା ସାର୍ ତାଙ୍କର ନେଗ୍ଲେସି ଲାଗି ହିଁ ମୁର୍ମାର ଡେଥ୍ ହେଇଗଲା କାଲି 8:30 ଡେଥ୍ ହେଲା ଠିକ୍ ଅଛି ଆମକେ କହିଲେ 9 ବଜେ ମାନେ
ଇଏ କରିଦେମୁ ସକାଳେ 9 ବଜେ ହ୍ୟାଣ୍ଡଓଭର କରିମୁ ଆଉ ଇଏ ଅନ୍ତିମ ସଂସ୍କାର କରିଦେମୁ କହିକିନା ଏଖେନ୍ ଯାକର ମାନେ ଏତିକି ଲେଟ୍ ହେଇଗଲାନ କିଛି ନାଇଁ ଆମେ କାଲି ଖାନୁ ରହିଛୁ 11:30 ବଜେ ନାମ ଦିଆ ପନ୍ଦର ବଖାନ ଆନନ୍ଦ ପୁଅ ଝିଅ ବୟସ୍କ ମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର ଯିଏ ରାସ୍ତାରେ ଯାଏ ସର୍ସା ଦୂରଯାତ୍ରା ହଉ କି ପାଖ ହଉ ଜୁପିଟର ଥିଲେ ଚିନ୍ତା ନାହିଁ ଆଉ ଟିଭିଏସ୍ ଜୁପିଟର BA6 ରେଞ୍ଜ ଆଜି ହିଁ କିଣନ୍ତୁ ବେଶି ଲାଭ ପାଆନ୍ତୁ ଖୁବ କମ୍ ଡାଉନ୍ ପେମେଣ୍ଟ ମାତ୍ର 10,999 10,999 ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ୍ ଅଧିକ ମୋବାଇଲ୍ ଚାର୍ଜିଂ ପ୍ରୋଭିଜନ୍ ସେଣ୍ଟର ଷ୍ଟାଣ୍ଡ ଲୋ ଫୁଏଲ୍ ଇଣ୍ଡିକେଟର ଡୁଆଲ୍ ସାଇଡ୍ ହ୍ୟାଣ୍ଡେଲ୍ ଲକ୍ ପାସ୍ ସ୍ୱିଚ୍ ଇକୋନୋମିଟର ରିୟର୍ ସସ୍ପେନ୍ସନ୍ ଫୁଏଲ୍ କାପାସିଟି 6 ଲିଟର ଏଲ୍ଇଡି ହେଡ୍ଲାଇଟ୍ ଏଲ୍ଇଡି ଟେଲ୍ ଲାଇଟ୍ ଏବଂ ଏଲଏ ହ୍ୱିଲ୍ସ ଟିଭିଏସ୍ ଜୁପିଟର ରାସ୍ତା ହଉ ଯେତେ ଦୂର ସାଥିରେ ଅଛି ଟିଭିଏସ୍ ଜୁପିଟର ତାହେଲେ ଡେରି କାହିଁକି ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ମାଲଡିହି ରାଣୀପ୍ରିୟା ଅଞ୍ଚଳରେ ରହୁଥିବା ଅନିତା କିସ୍ପୋଟା ଶନିବାର ରାଜଗାଙ୍ଗପୁର ଥାନାକୁ ନିଜ ସମ୍ପର୍କୀୟଙ୍କ ସହିତ ଆସି ତାଙ୍କର ଆପତ୍ତିଜନକ ଫଟୋ ସାମାଜିକ ଗଣମାଧ୍ୟମରେ ଛଡ଼ାଯିବାକୁ ନେଇ ଅଭିଯୋଗ କରିଥିଲେ ଅନିତାଙ୍କ ସୂଚନା ମୁତାବକ ସେ ସର୍ବତୀ ଦେବୀ ମହାବିଦ୍ୟାଳୟରେ 3 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ତାଙ୍କ ନାମରେ ଜଣେ ଯୁବକ ଫେସବୁକ୍ ଆକାଉଣ୍ଟ ଖୋଲି ତାଙ୍କର କିଛି ଆପତ୍ତିଜନକ ଫଟୋ ପୋଷ୍ଟ କରି ତାଙ୍କୁ ବିଚଳିତ କରିଛନ୍ତି ତାଙ୍କ ସ୍ୱାମୀ ସୁଜିତ ବାର୍ଲା ଏହି ପୋଷ୍ଟ ଦେଖିବା ପରେ ସେ ରାଜଗାଙ୍ଗପୁର ଥାନାରେ ଏ ସମ୍ପର୍କରେ ସୂଚନା ଦେବାକୁ କହିଥିଲେ ଏହାପରେ ସେ ଥାନାରେ ଲିଖିତ ଅଭିଯୋଗ କରି ତାଙ୍କୁ ଅନ୍ୟାୟ ବିରୁଦ୍ଧରେ ନ୍ୟାୟ ଦେବା ପାଇଁ ଅନୁରୋଧ କରିଛନ୍ତି ସାର୍ ପିଲା ସାଗରବାଗର ନାଁଟା ବ୍ଲାକମେଲ୍ କରୁଛି ମୋର ନାଁତି ଫେସବୁକ୍ ଛାଡ଼ୁଛି ଫଟୋ ଅପଲୋଡ଼ କରୁଛି ବାହାରୁ ଆଗରୁ ମୁଁ କଥା ଲାଗୁଥିଲି ତା ସହିତ କିନ୍ତୁ ଏ ଗଲତ କଦମଟା ମୁଁ ନେଉଥିଲି ସେ ଜବରଦସ୍ତା ସବୁ କଥାରେ ଜବରଦସ୍ତା କରୁଥିଲା ମୋତେ ମୁଇଁ ତାକୁ କେତେ ଥର ମନା କଲି ମୁଁ କିନ୍ତୁ ମୋର କଥାଟା ମାନିଲାନି ଆଉ ସେ ଫେସବୁକ୍ ଛାଡ଼ିଲା ଆଉ କଥା କରୁଥିଲା ଆଉ ଅଲଗା ମାନଙ୍କ ନମ୍ବରରେ ମାଗିକିନା ଫାଷ୍ଟ ଆସିଛି ଏଫଆଇଆର ଦେବାର ଲାଗି ଆଜି ସେନ୍ସବରି ମାର୍ଟ ଫାଷ୍ଟ ଟାଇମ୍ ଇନ୍ ରାଉରକେଲା ଗ୍ରୋସରୀ ହାଉସ୍ ଇନ୍ ଡିପାର୍ଟମେଣ୍ଟାଲ ଷ୍ଟୋର କଣ୍ଟିନେଣ୍ଟାଲ ଗ୍ରୋସରୀ ବେକରୀ ମୋମୋସ କୋରିଆନ ଲାଇଫଷ୍ଟାଇଲ ପ୍ରଡକ୍ଟ ଇମ୍ପୋର୍ଟେଡ କ୍ୟାଣ୍ଡିଜ୍ କଣ୍ଟିନେଣ୍ଟାଲ କେଫେ ଫାଷ୍ଟ ଟାଇମ୍ ଇନ୍ ରାଉରକେଲା ଟର୍କିସ୍ ଆଇସ୍କ୍ରିମ୍ ଆଣ୍ଡ ଲାଇଫ୍ ଇନ୍ଡୋର ପ୍ଲାଣ୍ଟ ଅଲ୍ ଅଣ୍ଡର ୱାନ୍ ରୁଫ୍ ମିନିମମ୍ 5.5% ବିଲୋ MRP ଅନ୍ ଅଲ୍ ଗ୍ରୋସରୀ ଆଇଟମ୍ ₹6 ଫର୍ 1 kg ସୁଗର ଅନ୍ ସପିଂ ଅଫ ₹1999 ଆଣ୍ଡ ପ୍ଲିଜ୍ ମାଇଣ୍ଡ ଇଟ୍ Sodexo card also accepted. For free home delivery, call 1-800-891-3212. Sainsbury, Koil Nagar, WhatsApp number 94370-9550. Sainsbury, Bachat ki shuruaat Sainsbury ke saath. କରୋନା ଜନିତ ସମସ୍ୟା ସମୟରେ ମଣିଷ ସହିତ ପଶୁମାନେ ମଧ୍ୟ ପାଉନାହାନ୍ତି ପେଟ ପୁରା ଖାଦ୍ୟ ଏହିଭଳି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା ରାଉରକେଲା ଟ୍ରାଫିକ୍ ଟାୱାର ନିକଟରେ ଏକ ମାଙ୍କଡ଼ ନିକଟସ୍ଥ ଜଙ୍ଗଲରୁ ଆସି ପାଣି ଟୋପାଏ ଓ ଟିକିଏ ଖାଦ୍ୟ ପାଇଁ ଚାହିଁ ରହିଥିଲା ଏହା ଦେଖି କାର୍ଯ୍ୟରତ ଜଣେ ଟ୍ରାଫିକ୍ ପୋଲିସ ଫଳ ଆଣି ମାଙ୍କଡ଼କୁ ଦେଇଥିଲେ ମାଙ୍କଡ଼ଟି ଖୁସିରେ ଫଳ ଖାଇବାର ଦେଖିବାକୁ ମିଳିଥିଲା
ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। ज्वेलर्स ऑफ जनरेशन, जय हिंद एंड सन्स ज्वेलर्स, मेन रोड राउरकेला। सुंदरगढ़ जिलार हाथीबारी थाना अंतर्गत एक स्थान रे गुटिए यात्रीवाही बस ओलटी पड़ीथिला। एहा फळरे अल्पके बर्ती जाइछंती चालक ओ खलासी। सूचना मुताबक विष्णुप्रिया नामक एक यात्रीवाही बस बरजात्रींकु खुंट गाँवें छाड़ी फेरुथिला। एही समय रे हाथीबारी थाना अंतर्गत एक स्थान रे भारसाम्य हराई ओलटी पड़ीथिला। एहा जोगो बस रे थिबा खलासी ओ चालक बर्ती जाइथिले ओ घटनास्थळरु चालक फेरार होइ जाइथिले। घटना संपर्क में सूचना पाइबा परे हाथीबारी थाना पुलिस तदंत आरंभ करिछंती। फैशन का डेस्टिनेशन जहाँ मिलेगा साड़ियाँ और सलवार सूट जो हर किसी के मन को भाए। सूटिंग्स एंड शर्टिंग्स, जेंट्स वेयर इन लेटेस्ट ब्रांड्स, ड्यूक, किलर, ब्लैकबेरी, ईएसएस, सक्सेस, रेमंड, वेडिंग कलेक्शन, किड्स वेयर और हैंडलूम आइटम्स। गजानन वैरायटी स्टोर, पावर हाउस रोड, वी डोंट हैव ब्रांच। फैशन का डेस्टिनेशन जहाँ मिलेगा साड़ियाँ और सलवार सूट जो हर किसी के मन को भाए। बानेश्वर इंटरप्राइजेस। बानेश्वर इंटरप्राइजेज, लाल बिल्डिंग, राउरकेला। फोन नंबर 7381055520। बानेश्वर इंटरप्राइजेज। समग्र राज्य रे शनिवार और रविवार दिन होईछि सप्ताहांत शटडाउन। ए शटडाउन समय रे विभिन्न प्रकार रो कार्य को बंद करा जाइथिबा सह केतेक निर्दिष्ट कार्य निमन्ते अनुमति दिया जाइछि। एहा सहित जे माने रास्ता रे यातायात करछन्ती से माने मुह रे मास्क पिंधिबा सह सामाजिक दूरता रक्षा पई पुलिस कर्मी माने जांच कडाकडी करिछन्ती। राउरकेला शहर रो विभिन्न स्थान रे पुलिस कर्मी माने एही भली जांच करिबा सह जे माने मास्क पिंधि नथिले सेमानको मास्क पिंधिबा पई सचेतन करा जिबा सह मास्क बंटन करा जाइथिला। एहा सहित सरकारी निर्देशावली अनुजाई अमानिया मानक ठारु जोरिमाना आदाय करा जाइथिला। सुंदरगढ़ जिलार एनटीपीसी कोविड हॉस्पिटल रे रोगी चिकित्सा को नहीं थाना रे अभियोग। आपत्तिजनक फोटो पोस्ट नहीं थानार द्वारस्थ हेले महिला। सप्ताहांत शटडाउन समय रे नियरा दृश्य, मांकड़ को खाइबा को देले पुलिस कर्मी। हाथीबारी थाना अंचल रे ओलटिला बस, अल्पके बर्तिले चालक ओ खला। सप्ताहांत शटडाउन समय रे अमानिया को जांच एवं मास्क बंटन।